ଗୋଟେ ନାରୀ ନିଜ ପରିବାରର କେତେ ବି ରେସ୍ପନ୍ସିବିଲିଟି ଉଠଉନା କାହିଁକି, ତାକୁ ଶେଷରେ ଶୁଣିବାକୁ ପଡ଼ିବ କି ତୁ ଆମ ଝିଅ ନୁହଁ, ତୁ ଆମ ଝିଅ ନୁହଁ, ତୁ ଆମ ପୁଅ। କିନ୍ତୁ କାହିଁକି ପୁଅମାନଙ୍କ ସହ ଏଇ ତୁଳନା? କାହିଁକି? ଦାୟିତ୍ୱର ସମ୍ପର୍କ କ'ଣ କେବଳ ପୁଅମାନଙ୍କ ସହ ଜଡ଼ିତ? ପରିବାରର ଭାର କ'ଣ କେବଳ ପୁଅମାନେ ହିଁ ଉଠାନ୍ତି? କାହିଁକି ଗୋଟେ ଝିଅର ତାର ନିଜ ଘର ପ୍ରତି କଣ୍ଟ୍ରିବ୍ୟୁସନକୁ ପୁଅମାନଙ୍କ ସହ ତୁଳନା କରାଯାଏ? ଗୋଟେ ନାରୀ ନିଜ କ୍ୟାରିୟରର କେତେ ବି ଉଚ୍ଚତାକୁ ଯାଉନା କାହିଁକି, ଏକ କିନ୍ତୁର ସାମ୍ନା ତାକୁ ସାରା ଜୀବନ କରିବାକୁ ପଡ଼ିବ କି ଯୁଆଡ଼େ ଯାଉଛୁ ମା ଯା ତୁ, ଯୁଆଡ଼େ ଯାଉଛୁ ମା ଯା ତୁ, ରୋଷେଇ ବାସ ସାରି ଦେଇକି ଯିବୁ। କିନ୍ତୁ ଏହି ସେମ୍ କିନ୍ତୁଟି ଯେତେବେଳେ ଗୋଟେ ପୁରୁଷ ଲୋକ ବାହାରକୁ ଯାଏ କାମ କରିବା ପାଇଁ, ତାକୁ ସାମ୍ନା କରିବାକୁ ପଡ଼େ ନାହିଁ କାହିଁକି? ଗୋଟେ ନାରୀ ତାର କର୍ମକ୍ଷେତ୍ରରୁ କେତେ ବି ଥକିକି ଆସୁନା କାହିଁକି, ଶରୀର ଆତ୍ମା ସାଥ ଦେଉନଥିଲେ ବି ପାଣି ଗ୍ଲାସଟି ସେ ନିଜେ ଉଠେଇକି ପିଇବ। କିନ୍ତୁ ସେମ୍ ପରିସ୍ଥିତିରେ ଯେତେବେଳେ ଗୋଟେ ପୁରୁଷ ବାହାରୁ ଥକିକି ଆସିଥାଏ, କାମ କରିକି ଆସିଥାଏ, ସେ କ'ଣ ନିଜେ ପାଣି ଗ୍ଲାସଟି ନେଇକି ପିଏ? କଦାପି ନୁହଁ। ଆପଣ ପ୍ରତ୍ୟେକଟି ଘରେ ଦେଖିଥିବେ, ଯେତେବେଳେ ଗୋଟେ ପୁରୁଷ ପିଲା ବାହାରୁ ଥକିକି ଆସେ, କାମ କରିକି ଆସେ, ତାକୁ ସବୁ ପ୍ରକାର କେୟାର ଆଣ୍ଡ ଆଟେନସନ୍ ମିଳେ। କିନ୍ତୁ ଶୋଷ ଲାଗିବା, ଥକା ଲାଗିବା ତ ସମସ୍ତଙ୍କୁ ହୁଏ, ହେଣିକି ସେ ନାରୀ ହଉ କି ପୁରୁଷ, ସମସ୍ତଙ୍କୁ କେୟାର ଆଣ୍ଡ ଆଟେନସନ୍ ଦରକାର। କିନ୍ତୁ ସମାଜ ଏଇ ମ୍ୟାଟରରେ ଏତେ ବାଏସ୍ଡ କ'ଣ ପାଇଁ? ଆଚ୍ଛା, ସମାଜ କଥା ଛାଡ଼ନ୍ତୁ, ନିଜ ମା କଥା ଭାବନ୍ତୁ। ଯଦି ଆପଣ ଜଣେ ନାରୀ, ଗୋଟେ ଝିଅ, କେବେ ନା କେବେ ଏଇଟା ଫିଲ୍ କରିଥିବେ କିମ୍ବା ସବୁଦିନ ଫିଲ୍ କରୁଥିବେ। ଧର ଆପଣ ବାହାରେ ଅଛନ୍ତି, ଜବ୍ କରୁଥାଇ ପାରନ୍ତି, କିଛି କାମ ପାଇଁ ବାହାରେ ରହୁଥାନ୍ତି, ଆପଣଙ୍କୁ ଜ୍ୱର ହୁଏ, ଆପଣ ଘରକୁ ଫୋନ୍ କରନ୍ତି, ନିଜ ମାଆକୁ ଫୋନ୍ କରନ୍ତି। କିନ୍ତୁ ସେଠି ଆପଣଙ୍କୁ ରିଟର୍ଣ୍ଣରେ କେୟାର ମିଳିବନି, ଡାଇଲଗ୍ ଶୁଣିବାକୁ ମିଳିବ କି ଯା, କ'ଣ ବନେଇକି ଖାଇଦେବୁ ମା, କ'ଣ କରିବା ଆଉ, ଝିଅ ଜୀବନ ତ ଏମିତି, କିଏ ଆଉ କରିଦେବ? କିନ୍ତୁ ଏକ୍ଜାକ୍ଟ ସେମ୍ ସିଚୁଏସନରେ ବାହାରେ ରହୁଥିବା ଆପଣଙ୍କର ଭାଇ ଯଦି ଘରକୁ ଫୋନ୍ କରେ, ଆପଣ ଫିଲ୍ କରିବେ କିଛି ସମୟ ପାଇଁ ଆପଣଙ୍କ ମା ପାଗଳ ହେଇଯିବେ। କିଛି ସମୟ ପାଇଁ ଆପଣ ଫିଲ୍ କରିବେ ଜ୍ୱର ଆପଣଙ୍କ ଭାଇକୁ ହେଇନି, ଆପଣଙ୍କ ମାଆକୁ ହେଇଛି। କିନ୍ତୁ ଏମିତି କାହିଁକି? ଯେବେ ଗୋଟେ ନାରୀ ମ୍ୟାରେଜ୍ କରେ ତ ସମସ୍ତେ ଆସିକି କହିବେ, ତୋର ଚାଲିଚଳଣି, ବେଶ ପୋଷାକ ଏମିତି ହେବା ଦରକାର, ତୋତେ ଷୋଳ ଶୃଙ୍ଗାର କରିବାର ଅଛି। ଗୋଟେ ନାରୀକୁ ଷୋଳ ଶୃଙ୍ଗାର କରିବାରେ କିଛି ପ୍ରୋବ୍ଲେମ୍ ନାହିଁ। ଆଜି ଯାଏଁ ନାରୀ କରିଆସିଛି ମଧ୍ୟ। ଆପଣ ରାସ୍ତାରେ ଯାଆନ୍ତୁ, ମ୍ୟାକ୍ସିମମ୍ ନାରୀଙ୍କୁ ଦେଖିବେ ଆପଣ ଟ୍ରାଡିସନାଲ ଡ୍ରେସ୍ରେ ହିଁ ଥାଆନ୍ତି। କିନ୍ତୁ କେତେଟା ପୁରୁଷକୁ ଆପଣ ଟ୍ରାଡିସନାଲ ଡ୍ରେସ୍ରେ ଦେଖନ୍ତି? କିନ୍ତୁ ପ୍ରଶ୍ନ ଏହା କି ଏସବୁ ରୁଲ୍ସ କେବଳ ନାରୀ ପାଇଁ କାହିଁକି? ଯେତେ ବି ଶାସ୍ତ୍ର ପୁରାଣ ଲେଖା ହେଇଛି, ସବୁ ନାରୀ ପାଇଁ ହିଁ କାହିଁକି? ମ୍ୟାରେଜ ପରେ ପୁରା ଏଣ୍ଟାୟାର ୱାର୍ଲଡ କେବଳ ନାରୀର ହିଁ କାହିଁ ଚେଞ୍ଜ ହୁଏ, ପୁରୁଷର କିଛି ଚେଞ୍ଜ ହୁଏ ନାହିଁ କାହିଁକି? କି ନାରୀକୁ ଏମିତି କିଛି କାମରେ ଏନଗେଜ କରି ଦିଆଯାଉ ଯୋଉଠୁ ବାହାରିକି ସେ ନିଜକୁ ଚିହ୍ନିବାର ସମୟ ପାଇବନି। ଚିହ୍ନି ପାରିବନି ତ ଅଧିକାର ମାଗିବ କେମିତି? ଅଧିକାର ମାଗିବା ପାଇଁ ପରିଚୟ ଆବଶ୍ୟକ ଏବଂ ମନେ ରଖନ୍ତୁ, ପରିଚୟ ବନେଇବାକୁ ପଡ଼େ ଆଣ୍ଡ ତା ପାଇଁ ସଂଘର୍ଷ ଆବଶ୍ୟକ ଏବଂ ସଂଘର୍ଷ କରିବା ପାଇଁ ସୁଚାରୁ ରୂପେ ସଶକ୍ତ ହେବା ଆବଶ୍ୟକ, ମାନସିକ ସ୍ତରରେ, ଆବେଗିକ ସ୍ତରରେ, ଆର୍ଥିକ ସ୍ତରରେ। ତେବେ ଯାଇ ଆପଣ ଏ ଦୁନିଆ ସହ ସଂଘର୍ଷ କରି ନିଜର ଅଧିକାର ଏବଂ ସ୍ୱତନ୍ତ୍ରତା ପାଇପାରିବେ। Thank you.